ଭାରତୀୟ ରେଳବାଇ ଆର୍ଆର୍‌ବି ଗ୍ରୁପ୍ ଡି ନିଯୁକ୍ତି ପାଇଁ 2025 ପାଇଁ ଆବେଦନ କରିବାର ଶେଷ ତାରିଖକୁ ବଢ଼ାଇ ଦିଆଯାଇଛି। ଏହା ମାଧ୍ୟମରେ ରେଳବାଇର ଗ୍ରୁପ୍ ଡି ବର୍ଗରେ 32,438 ପଦବୀ ପାଇଁ ନିଯୁକ୍ତି ହେବ। ଏବେ 22 ଫେବୃଆରୀ ପରିବର୍ତ୍ତେ 1 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ଆବେଦନ ଫିସ୍ ଦେବାର ଶେଷ ତାରିଖ ମଧ୍ୟ 24 ଫେବୃଆରୀ 3 ମାର୍ଚ୍ଚକୁ ବୃଦ୍ଧି କରାଯାଇଛି। ଏହାପରେ ଫର୍ମର ସଂଶୋଧନ ମାର୍ଚ୍ଚ 4ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ କରାଯାଇପାରିବ। ରେଲୱେ ନିଯୁକ୍ତି ବୋର୍ଡ କହିଛି ଯେ ପ୍ରାର୍ଥୀମାନେ ମନୋନୀତ ରେଲୱେ ଜୋନ୍‌ରେ ପ୍ରବେଶ କରାଯାଇଥିବା ବିବରଣୀ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ରେଲୱେ ନିଯୁକ୍ତି ବୋର୍ଡ କହିଛି ଯେ ପ୍ରତ୍ୟେକ ପ୍ରାର୍ଥୀ କେବଳ ଗୋଟିଏ ଆର୍ଆର୍‌ବି ପାଇଁ ଆବେଦନ କରିପାରିବେ। ଯଦି ଆପଣ ଗୋଟିଏରୁ ଅଧିକ ଜୋନ୍‌ରେ ଆବେଦନ କରନ୍ତି ତେବେ ଫର୍ମଟି ନାକେଚ ହୋଇଯିବ। ତଥାପି ଜଣେ ଗୋଟିଏ ଆର୍ଆର୍‌ବିରେ ଅଧିକ କରିପାରିବେ। ଏଥିପାଇଁ ଅଲଗା ଅଲଗା ଫର୍ମ ପୂରଣ କରିବାର ଆବଶ୍ୟକତା ନାହିଁ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ ଯାଇ ଆବେଦନ କରିପାରିବେ। ଏହି ପ୍ରାର୍ଥୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ ସୀମା 1 ଜାନୁଆରୀ 2025 ସୁଦ୍ଧାରୁ 18ରୁ 36 ବର୍ଷ ମଧ୍ୟରେ ହେବା ଉଚିତ। ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ ବୟସ ସୀମା ଛଡ଼ା ଦିଆଯିବ, ଯାହାର ସୂଚନା ପ୍ରାର୍ଥୀମାନେ ଅଫିସିଆଲ ବିଜ୍ଞପ୍ତିରେ ପାଇପାରିବେ। ଆବେଦନ ଶୁଳ୍କ ସମସ୍ତ ପ୍ରାର୍ଥୀଙ୍କ ପାଇଁ ପରୀକ୍ଷା ଫିସ୍ £500। ପିଡବ୍ଲ୍ୟୁବିଡି ମହିଳା, ଟ୍ରାନ୍ସଜେଣ୍ଡର, ପୂର୍ବ ସୈନିକ, ଏସ୍‌ସି, ଏସ୍‌ଟି, ସଂଖ୍ୟାଲଘୁ, ସମ୍ବନ୍ଧୀୟ ଏବଂ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ ଇବିସି ପ୍ରାର୍ଥୀଙ୍କ ପାଇଁ ଫିସ୍ £250। ଫିସ୍‌ଟି କେବଳ ଅନଲାଇନ୍ ମୋଡରେ ମାଧ୍ୟମରେ ପଇଠ କରାଯିବ। ଏଥିପାଇଁ ପ୍ରାର୍ଥୀମାନେ ବ୍ୟାଙ୍କିଂ, ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ, ୟୁପିଆଇ ଇତ୍ୟାଦି ମାଧ୍ୟମରେ ଫିସ୍ ଦାଖଲ କରିପାରିବେ। ଏହି ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ନୂଆ ନୂଆ ଭିଡିଓ ଦେଖିବା ପାଇଁ।